କହିଦେ ଯାଉଛନ୍ତି ଭୋଟ ନହୁଁତେ ତାପରେ ଆମ ପାଇଁ କିଛି ସୁବିଧା ନାହିଁ ଆମେ ଭୋଟ ଦବୁ ନା ଆମର ଆଗେ କାମ କରିବେ ତାପରେ ଆମେ ଭୋଟ ଦବୁ ପିପିଲିରେ ପ୍ରଗତିର ରଙ୍ଗ ଫିକା 20 ବର୍ଷର କଷ୍ଟ ବଖାଣିଲେ ଡେଲାଙ୍କର ରେଞ୍ଜ ପଞ୍ଚାୟତବାସୀ ପାଣି ପାଇଁ ଡହଳ ବିକଳ ପଞ୍ଚାୟତର ହରିଜନ ସାହି ରେଞ୍ଜ ପଞ୍ଚାୟତରେ ରହୁଥିବା ଏହି ହରିଜନ ସାହିରେ ପାଣି ସମସ୍ୟା ଆଜିର ନୁହେଁ ପ୍ରତିଥର ଲୋକଙ୍କୁ ସମ୍ମାନ ପ୍ରତିଶ୍ରୁତି ମିଳିଛି ସାହିକୁ ପାଇପ୍ ଯୋଗେ ପାଣି ମିଳିବ ଗଭୀର ନଳକୂପ ଖୋଳାଯିବ ଆଉ ପାଣି ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡ଼ିବ ନାହିଁ କିନ୍ତୁ ସବୁଥର ପ୍ରତିଶ୍ରୁତି ହୁଡ଼ିଛନ୍ତି ନେତା ଆଜି ବି ନାଳ ପୋଖରୀ ପାଣି ଲୋକଙ୍କ ଭରସା ସାହିରେ ଯେଉଁ ଗୋଟିଏ ଟ୍ୟୁବୱେଲ ଅଛି ସେଥିପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଛି ନଳକୂପ ସେଥିପାଇଁ ଲୋକଙ୍କ ଚରମ ପାଣି ପାଣି ବ୍ୟବସ୍ଥା କର ନହେଲେ ଭୋଟ ଦେବୁ ନାହିଁ ଟୋଟାଲ ବନ୍ଦ କରିଦେଇଛନ୍ତି କ'ଣ ଲାଇନ୍ ଦିଆ ହେଉନି ପାଣି ସେଥିପାଇଁ ଆସୁନି ଆମେ ବହୁ ହଇରାଣ ହେଉଛୁ ପାଣି ବି ଯାହା ଯେତିକି କଳୁରୁ ବାହାରୁଛି ଆମେ ସେଇଆକୁ ଲୋକମାନେ ପିଇକି ରହୁଛୁ ଏଇନେ ତ ଭାରି ହଇରାଣ ଖାଇବା ବିନା ପାଣିଟା ବି ପିଇବାକୁ ଆଉ କ'ଣ କହିବୁ କେଉଁ ସବୁ ମାନେ ହଁ ହଁ କହିଲେ ହେଲେ କେଉଁ ମାନେ କେହି ଆସିଲେନି ମାନେ ଖାଲି କହିଲେ ଭୋଟ ଦିଅ ଆମେ ଭୋଟ ଦେବୁ ଏଥିରୁ ମାନେ ଦେବେନି ଆମକୁ କିଛି କିଛି ନାହିଁ ଆଉ କାହିଁକି ଆମେ ତାଙ୍କୁ ଭୋଟ ଦେବୁ କେବେ ଭୋଟ ଦେବୁନୁ ଆମେ ଟୋଟାଲି ଫୋନି ପରଠାରୁ ସାହିରେ ସ୍ଥିତି ଆହୁରି ବିଗିଡ଼ିଛି ଏବେ ବି ପଲିଥିନ ତଳେ ଅନେକ ପରିବାର 15 ବର୍ଷ ହେଲାଣି ରାସ୍ତା ଯେମିତି ଥିଲା ଏବେ ବି ଠିକ୍ ସେମିତି କେବଳ ବିକାଶର ଥୋପ ଦେଖାଇ ଭୋଟ ନେଇ ଚାଲିଛି ଶାସକ ଦଳ ଏବେ ସୁଦ୍ଧା ନା ରାସ୍ତାଘାଟ ହେଲା ନା ମିଳିଲା ପିଇବା ପାଣି ସୁବିଧା ମୌଳିକ ସୁବିଧାରୁ ବଞ୍ଚିତ ରେଞ୍ଜ ହରିଜନ ସାହି ଲୋକେ ମତଦାନରେ ସାମିଲ ନ ହେବାକୁ ସଫା ସଫା ଶୁଣାଇ ଦେଇଛନ୍ତି ସେବେଳେ ଭୋଟ ବର୍ଜନ ନ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଯୋଉ କଲ ବୋଲି ଆମେ ଚଳୁଛୁ ଭଗବାନ ସେ ଜାଣନ୍ତି ଦେଖ ଆଖି ଉପରେ ଦେଖୁନ କୁକୁର ସେ ଶୋଇବ ଆମେ ସେଠୁ ପାଣି ଖାଉଛୁ ଦେଖିଦିଅ ଆଖି ଉପରେ ତାପରେ ଆମେ କହିବ କେତେ ଆମେ ସମସ୍ୟା ଭିତରେ ଆମେ ମରୁଭୂମିରେ ପରି ଛତ ଛତ ହଉଛୁ ଆମେ ମଣିଷ ହେଇକି ବଣଜନ୍ତୁଠୁ ଆମେ ନିହାତି ହେଇଗଲୁ ନାହିଁ ପଇସା ନାହିଁ କପଡ଼ା ନାହିଁ ପାଣି କେମିତି ବଞ୍ଚଉ ଗୋଟେ ପାଣି କେହି ନେବ ଏ ଟିକେ ଦିଅଲ ଟିକେ ଦିଅଲ ସେତେ ଜୀବ ରଖି ଆମେ ରହିଛୁ ଲୋକଙ୍କର ଅଲଗା ଅଲଗା ଗ୍ରିଭାନ୍ସେସ୍ ବି ରହୁଛି ଆଉ ସେ ସବୁ ଗ୍ରିଭାନ୍ସେସ୍କୁ ସର୍ଟ ଆଉଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବା ଭାରତ ସରକାର ସବୁବେଳେ ତତ୍ପର ରହୁଛି କିନ୍ତୁ ମାନେ ବେଳେବେଳେ କିଛି ନା କିଛି ପ୍ରୋବ୍ଲେମ୍ ରହିଯାଉଛି ବଟ୍ ମୁଁ ଏଇ ଜିନିଷ କହିବା ପାଇଁ ଚାହୁଁଛି କି ଯେହେତୁ ଆମେ ଗୋଟେ ଡେମୋକ୍ରେସିରେ ରହୁଛୁ ସମସ୍ତଙ୍କୁ ଭୋଟିଂ କରିବା କଥା ଯଦି ଆମେ ସମସ୍ତେ ଭୋଟ୍ କରିବୁ ତାହେଲେ ଆମେ ଭଲ ନେତା ବାଞ୍ଚି କରିକି ତାଙ୍କୁ ଆସେମ୍ବଲି ପଠାଇ ପାରିବୁ ସେମାନେ ଭଲ କାମ ଆମର ପାଇଁ କରିବେ ଅସ୍ୱାସ୍ଥ୍ୟକର ପରିବେଶ ତା ସାଙ୍ଗକୁ ଜଳ କଷ୍ଟ ରାସ୍ତାଘାଟ କଥା ବି ନ କହିଲେ ଭଲ ସେଥିପାଇଁ ପିପିଲିରେ ଏଥର ପରିବର୍ତ୍ତନ ଅପେକ୍ଷାରେ ରେଞ୍ଜ ପଞ୍ଚାୟତବାସୀ ପିପିଲିରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।